ବାର୍ଷିକ ରାଶିଫଳ 2020ରେ ଆପଣଙ୍କ ଜୀବନ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିକୋଣର ଭବିଷ୍ୟବାଣୀ। ବାର୍ଷିକ ଫଳାଦେଶର ସାହାଯ୍ୟରେ ଆପଣ ଆପଣଙ୍କ କ୍ୟାରିୟର, ବ୍ୟାପାର, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା 2020ବର୍ଷର ତୁଳା ରାଶି ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସୁଥିବାର ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିର ସ୍ୱାମୀ ଶୁକ୍ରଦେବ। ରାଶିଚକ୍ରରେ ଏହି ରାଶି ସପ୍ତମ ସ୍ଥାନରେ ଅଛି। ଏହି ରାଶିର ଲୋକେମାନେ ଭାରି ମୈନମର୍ଜି ହୋଇଥାନ୍ତି। ଏମାନେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରିଥାନ୍ତି। ଏମାନେ ଯୋଜନା ପ୍ରସ୍ତୁତ କରିବାରେ ମାହିର ହୋଇଥାନ୍ତି, କିନ୍ତୁ ଅନ୍ୟମାନଙ୍କୁ ଯେମିତି କୌଣସି କ୍ଷତି ନହେବ ସେଥିରେ ଧ୍ୟାନ ଦେଇଥାନ୍ତି। କୌଣସି ବି କାମକୁ ଏମାନେ ବିବେକର ସହ କରିଥାନ୍ତି। ଏମାନେ ବହୁତ ନ୍ୟାୟପ୍ରିୟ ହୋଇଥାନ୍ତି। ମିଛ ଏମାନଙ୍କୁ ପସନ୍ଦ ନୁହେଁ। ଅନ୍ୟମାନଙ୍କ ଭଲ ପାଇଁ ଏମାନେ ସବୁବେଳେ ତତ୍ପର ଥାନ୍ତି। ଏହି ରାଶିର ମହିଳା କିମ୍ବା ପୁରୁଷମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏହି ରାଶିର ଆର୍ଥିକ ଜୀବନ ସମ୍ପର୍କରେ। ନୂଆ ବର୍ଷରେ ତୁଳା ରାଶିର ବ୍ୟକ୍ତିମାନଙ୍କ ଆର୍ଥିକ ପକ୍ଷ ସାମାନ୍ୟ ହେବ। ନିଜ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଲଗାତାର ଆପଣ ଚେଷ୍ଟା କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଏହି ବର୍ଷ ନିଜ ସାଲାରୀ ବଢ଼ାଇବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଆୟ ପାଇଁ ଅନ୍ୟ ସ୍ରୋତ ମଧ୍ୟ ଦେଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଏହି ରାଶିର କ୍ୟାରିୟର, ବେପାର। ତୁଳା ରାଶିର ଲୋକମାନଙ୍କୁ ଏହି ବର୍ଷ ଅଧିକ ପରିମାଣର ପରିଶ୍ରମ କରିବାକୁ ପଡ଼ିବ। କମ୍ୟୁନିକେସନ୍ ସ୍କିଲ୍ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଏହି ଫଳରେ ଅର୍ଥାତ୍ କର୍ମକ୍ଷେତ୍ରରେ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଏହି ରାଶିର ପାରିବାରିକ ଜୀବନ। ବର୍ଷର ଆରମ୍ଭରେ ମାତାପିତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଏହି ସମୟରେ ଆପଣ ନିଜ ପରିବାର ଲୋକଙ୍କ ସହ ମିଶି କୌଣସି ବୈବାହିକ ସମାରୋହରେ ଯାଇପାରନ୍ତି। ସନ୍ତାନ ଏବଂ ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତା ଦେଖାଦେଇପାରେ। ମେ ମାସରେ ସନ୍ତାନଙ୍କ ତରଫରୁ କୌଣସି ଶୁଭ ଖବର ଶୁଣିବାକୁ ମିଳିପାରେ। ବର୍ଷର ମଧ୍ୟଭାଗରେ ସମ୍ପର୍କୀୟଙ୍କ ସହ ସମ୍ପର୍କ ମଧୁର ରହିବ। ଘରେ କୌଣସି ଧାର୍ମିକ ଆୟୋଜନ ହୋଇପାରେ। ବର୍ଷର ଅନ୍ତରେ ପ୍ରପର୍ଟିକୁ ନେଇ ଘରେ ଅଶାନ୍ତି ବାତାବରଣ ଦେଖାଦେଇପାରେ। ଏବେ ଆସନ୍ତୁ ଏହି ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। ଏହି ବର୍ଷ ପ୍ରେମ ପାଇଁ ଜିଦ୍ କରନ୍ତୁନି, କାରଣ ଏଥିପାଇଁ ଆପଣଙ୍କ ସମ୍ପର୍କ ଦୁର୍ବଳ ହୋଇପାରେ। ନିଜ ଲଭ୍ ପାର୍ଟନରକୁ ନେଇ କୌଣସି ବି ଚାପ ପକାନ୍ତୁ ନାହିଁ। ଯଦି ଏହି ବର୍ଷ ଆପଣ ନିଜ ଲଭ୍ ପାର୍ଟନରଙ୍କ ସହ ବିବାହ ବନ୍ଧନରେ ବାନ୍ଧିହେବାକୁ ଚାହୁଁଛନ୍ତି ତେବେ ଆଗକୁ ବଢ଼ିପାରିବେ। ମେ ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ପ୍ରେମର ଭଲ ଫଳ ମିଳିବ। ଏବେ ଆସନ୍ତୁ ଏହି ରାଶିର ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିବା। ନୂଆବର୍ଷ ଆରମ୍ଭ ଅର୍ଥାତ୍ ନୂଆବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମିଶାମିଶି ରହିବ। ଏହି ବର୍ଷ ଆପଣଙ୍କୁ କୌଣସି ବି ଅଧିକ ସମୟ ଧରି ଚାଲୁଥିବା ରୋଗରୁ ମୁକ୍ତି ମିଳିବ, କିନ୍ତୁ ବର୍ଷ ଆରମ୍ଭରୁ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଭୋଗିପାରନ୍ତି। ଏହି ସମୟରେ ପେଟ ଯନ୍ତ୍ରଣା ଭୋଗିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶି ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଏବଂ ଏହି ରାଶିର ନାମ ଲେଖିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ରାଶିଫଳ ଅର୍ଥାତ୍ ଦୈନିକ ରାଶିଫଳ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରନ୍ତୁ।